ଧର୍ମ ପଛରେ ହତ୍ୟା କରୁଥିଲ। ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ, ପୁଅ ଝିଅ ସାମ୍ନାରେ ତାର ବାପାକୁ। ନିର୍ଲଜ୍ଜ। ପାକିସ୍ତାନର ଆତଙ୍କବାଦୀ କୁହ ବା ପାକିସ୍ତାନୀ କହୁ, ଧର୍ମ ପଚାରି ପଚାରି ହତ୍ୟା କରିବା କେହି ବି ବରଦାସ୍ତ କରିବେ ନାହିଁ। ହେଲେ ଯେଉଁ ସ୍ୱାମୀର ସ୍ତ୍ରୀ ପାଖର ସିନ୍ଦୁର ପୋଛି ଦେଇଥିଲୁ ପାକିସ୍ତାନୀ, ସେଇ ସିନ୍ଦୁର ତୋର ବଦଲା ନେଲା। ଆଜି এই ଭାରତୀୟ ସେନାମାନଙ୍କ ପାଖରେ ଆମେ ନତମସ୍ତକ ହେବା। ସିନ୍ଦୁର ବଦଳରେ ସିନ୍ଦୁର ନେଇକି ତାର ପ୍ରତିବାଦ କରିଛି। ସିନ୍ଦୁର ନେଇକି ତାର ବଦଳ ଆଜି ସୋଫିଆ କୁରେଶୀ ଏବଂ ଭୂମିକା ସିଂ ପାଖରେ ଆମେ କୃତଜ୍ଞ ଜଣାଉଛୁ ଯେ ମହିଳା ନେତୃତ୍ୱ ମଧ୍ୟ ଏକ ଦେଶ ପାଇଁ କିଛି କାମ କରିପାରେ। ଭାରତ ଏହା ହିଁ ଦେଖାଇଲା। ଏହାଠୁ ଗର୍ବ ଆଉ ଗରିମା କୌଣସି ଦେଶଭକ୍ତି ପାଖରେ ନାହିଁ। এই ଭାରତ ପାଖରେ ନା କୌଣସି ଦେଶ ନା କୌଣସି ଆତଙ୍କବାଦୀ ଆଗକୁ ସାମ୍ନାକୁ ଆସିବ, ଏହା କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏହା ଭାରତ ସରକାର ପ୍ରମାଣିତ କରିଦେଲେ, ଆମ ସେନା ପ୍ରମାଣିତ କରିଦେଲେ। ଆଉ এই ଦେଶଭକ୍ତି ଦେଖାଇ ସେମାନେ ଆମର ଏକତାକୁ ଏକ ବିରାଟ ଶକ୍ତି ଭାବରେ ଉଭା କରି ସମଗ୍ର ବିଶ୍ୱରେ। ଏହା ହିଁ ଆମର ଦାୟିତ୍ୱ, ଏହା ହିଁ ଆମର କର୍ତ୍ତବ୍ୟ। ଦେଶଭକ୍ତି ହେଉଛି ଶ୍ରେଷ୍ଠ ଶକ୍ତି। ଆଉ এই ଶକ୍ତି ବଳରେ ଆଜି ଭାରତର ଯେଉଁ ବିଜୟ ହେଉଛି ସମଗ୍ର ବିଶ୍ୱ ପାଇଁ ଏକ ଇତିହାସ ହୋଇଯିବ। ଆଉ ଆଜି ଭାରତୀୟ ସେନାଙ୍କ ପାଖରେ ଆମେ ମୁଣ୍ଡ ପାତି ଆଜି ଗୋଟେ ସ୍ମରଣ କରିବା ଦିନ ଯେ ଭାରତୀୟ ସେନାମାନେ ପାକିସ୍ତାନକୁ ଯେମିତି ଦୋହଳେଇ ଦେଇଛନ୍ତି, ପାକିସ୍ତାନ ଆଜି ଯେମିତି ଭୟଭୀତ ହୋଇଛି ଏବଂ ଆଗାମୀ ଦିନରେ ପାକିସ୍ତାନ କେମିତି ଭାରତ ପାଖରେ ମୁଣ୍ଡ ନୁଆଁଇବ, এই ସିନ୍ଦୁର ପୋଛିଥିବା ଆତଙ୍କବାଦୀଙ୍କୁ ବା ପାକିସ୍ତାନୀମାନଙ୍କୁ ବଦଲା ନେଇଛି ଆମର ସେନା। ପୁଣି ସିନ୍ଦୁର ପିନ୍ଧୁଥିବା ମହିଳା ଶକ୍ତି, ସେଇ ମହିଳା ସେନା। ଆଉ এই ମହିଳାମାନେ ହିଁ ଦେଶଭକ୍ତିର ରାଷ୍ଟ୍ର ଶକ୍ତିର ଏକ ନୂଆ ବୀଜ ବୁଣିଥାନ୍ତି, ଯାହା ଆମର ପ୍ରଧାନମନ୍ତ୍ରୀ ଆଜି ନୂଆ ଶକ୍ତି ନୂଆ ସାହସ ସମଗ୍ର ବିଶ୍ୱକୁ ଦେଖେଇଦେଲେ। ମହିଳା ଶକ୍ତିର ଏବଂ ମହିଳା ଏକତାର, ମହିଳା ବିଚାରଧାରାର ଏବଂ ମହିଳାମାନଙ୍କର ଯେଉଁ କୌଶଳ, ତାହା ସମଗ୍ର ଭାରତ ସମଗ୍ର ବିଶ୍ୱକୁ ଦେଖେଇଦେଲେ। ଏହାଠୁ ବଡ଼ କୌଣସି ଶକ୍ତି ବା କୌଣସି ପ୍ରକାର ଆଜି ଉଦାହରଣ ନାହିଁ। ଆଜି ଚୁଚୁମରା ବ୍ଲକ ଭାରତ ସରକାରଙ୍କର ନିଷ୍ପତ୍ତି ଏବଂ ସେନାମାନଙ୍କର ଯେଉଁ ଦାମ୍ଭିକତା ଏବଂ ସେନାମାନଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, ତାକୁ ସ୍ୱାଗତ ଜଣାଉଛି।